ନମସ୍କାର। ଆମେ ଆଜି ସରୋଜ ଭାଇଙ୍କ ଘରକୁ ଆସିଛୁ। ଆମର ଯେଉଁ ଗୋ ଆଧାରିତ, ଦେଶୀ ଗାଈ ଆଧାରରେ ଚିକିତ୍ସା ଓଡ଼ିଶାର ବିଭିନ୍ନ ଆଡ଼େ ଚାଲିଛି, ତ ତାର କ'ଣ ସୁଫଳ ମିଳୁଛି, ତ ସରୋଜ ଭାଇ ଗୋଟେ ସମସ୍ୟାରେ, ତାଙ୍କର ଯେଉଁ ଦେହର ପ୍ରୋବ୍ଲେମ୍ ଥିଲା, ସେଇ ଗୋଅର୍କ ଖାଇବା କାରଣରୁ କ'ଣ ତାଙ୍କ ପ୍ରତି କ'ଣ ପ୍ରଭାବ ପଡ଼ିଲା, ତାଙ୍କ ପାଖରୁ ଶୁଣିବା। ନମସ୍କାର। ମୁଁ ସରୋଜ କୁମାର ସାହୁ, ଘର ଗଡ଼ଚାନ୍ଦପୁର, ପୁରୀ ଜିଲ୍ଲା। ଆକ୍ଚୁଆଲି ହେଉଛି ମୁଁ କୈଳାସ ମହାପାତ୍ର, ଆମର ଯେଉଁ ଗ୍ରାମ ବିକାଶ କାର୍ଯ୍ୟକ୍ରମର ଯେଉଁ ଦାୟିତ୍ୱରେ ଅଛନ୍ତି ଓଡ଼ିଶାର, ସେ ଗୋ ଅର୍କ ବୋଲି ଗୋଟେ ଜିନିଷ, ଗୋରୁ ମୂତ୍ରରୁ ସେଇଟା ତିଆରି ହେଉଛି। ସେଇଟା ସେ କିଛି ସ୍ୱୟଂସେବକଙ୍କୁ ଧରିକି ତିଆରି କରୁଥିଲେ। ଏମିତି ଆସିକି ସମ୍ପର୍କ କଲା ପରେ ମୋତେ ଆସିକି ସମ୍ପର୍କ କଲେ। ମୋର ଆକ୍ଚୁଆଲି ଗ୍ୟାଷ୍ଟ୍ରିକ୍ ହାରାହାରି 15 ବର୍ଷରୁ 20 ବର୍ଷ ଖଣ୍ଡେ ହେବ ଗ୍ୟାସ୍ ପ୍ରୋବ୍ଲେମ୍ ମୋ ପେଟରେ ଥିଲା। ତ ତାକୁ ମୁଁ ଏମ୍ସ ହଉ, 6 ନମ୍ବର ହଉ, କଟକ ଏସସିବି ହଉ, ବଡ଼ ବଡ଼ ପ୍ରଫେସରଙ୍କ ପାଖକୁ ବହୁତ ଥର ଯାଇଛି। ଅଲ୍ଟ୍ରାସାଉଣ୍ଡ ହଉ, ଇଣ୍ଡୋସ୍କୋପି ହଉ, ସବୁ କଲା ପରେ ମୁଁ ସୁଫଳ ପାଇନଥିଲି। କିନ୍ତୁ କୈଳାସ ଭାଇନାଙ୍କ ସଂସ୍ପର୍ଶରେ ଆସିଲା ପରେ ମୋତେ ଏଇ ଜିନିଷଟି, ଆ ନାଁ ହେଉଛି ବେଲଅର୍କ, ଗୋ ଅର୍କ, ମାନେ ଗୋରୁ ମୂତ୍ରରୁ ଏଇଟା ତିଆରି ହେଉଛି। ଦେଶୀ ଗାଈର। ଦେଶୀ ଗାଈର। ଦେଶୀ ଗାଈର। ଦେଶୀ ଗାଈର ମୂତ୍ରରୁ ଏଇଟା ତିଆରି ହେଉଛି। ତିଆରି। ଗୋ ଅର୍କ। ତ ପ୍ରଥମତଃ ମୋତେ ଆଗ ଝଟକା ଲାଗିଲା ଶୁଣିଲେ ପିଇକି ପିଇବା ପାଇଁକା। କିନ୍ତୁ ବାସ୍ତବରେ 2-3 ଦିନ ଅବାଗିଆ ଲାଗିଲା, କିନ୍ତୁ ଏବେ ମୋତେ କିଛି ଅସୁବିଧା ଲାଗୁନି। ମୁଁ କଣ୍ଟିନ୍ୟୁ 3 ମାସ ଖାଇଲା ପରେ ଉପଶମ ହେଇଗଲି। ତାପରେ ମଝିରେ ମଝିରେ ଯେତେବେଳେ ପେଟର ସମସ୍ୟା ଆସୁଛି, ମୁଁ ଏଥିରୁ ଏକ ଠିପି ଆଉ ପିଇଦେଲା ପରେ ସେ ହଜମ ଶକ୍ତି ବଢ଼େଇ ଦେଉଛି, ପ୍ଲସ୍ ହଜମ ବି ହେଇଯାଉଛି। ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଏଥିରେ କିଛି ଆଉ ଦେଖାଉନି ପେଟରେ। ଅନ୍ୟାନ୍ୟ ଜିନିଷ ବି ଭଲ ହେବାର ଅନୁଭବ ମୁଁ କରୁଛି। ଆପଣ ଯେଉଁ ପୂର୍ବରୁ ଚିକିତ୍ସା କରିଥିଲେ, ତ ସେଇ ସିଷ୍ଟମରେ ଚିକିତ୍ସା କରିକି କେତେ ଖର୍ଚ୍ଚ ହେଇଛି ପାଖାପାଖି ଆନୁମାନିକ? ତାର ତ ଅନୁମାନ କଲେ ଲକ୍ଷ ଉପରେ ବି ଆସିବ। ଲକ୍ଷ। ଏତେ ତ ମୁଁ ତାକୁ ହିସାବ କରି ରଖିନି। କରିନି। କାରଣ ଆପଣ ତ ଜାଣିଥିବେ, ଗୋଟେ ଇଣ୍ଡୋସ୍କୋପି କଲେ କେତେ ଲାଗୁଛି, ଆଉ ଗୋଟେ ଡକ୍ଟର ପାଖକୁ ଗଲେ ମିନିମମ୍ ଫିଜ୍ 600 ଟଙ୍କା ଅତି କମ୍ ସେ ଲାଗୁଛି, ଆଉ ତେଲ ଖର୍ଚ୍ଚ ଇତ୍ୟାଦି ଇତ୍ୟାଦି। ତାକୁ ତ କହିଲେ ବହୁତ ପଇସା ବହୁତ ହେଇଯିବ। ପଇସା। ଲକ୍ଷାଧିକ କହିଲେ ଅତ୍ୟୁକ୍ତି କିନ୍ତୁ ହେବ। ଏବେ ଏଇ ଯେଉଁ ଅର୍କଟି ଖାଉଛନ୍ତି, ବର୍କ, ହଁ। ସେଥିରେ ବେଲ, ବିଭିନ୍ନ ପ୍ରକାରର ଜଡ଼ିବୁଟି ପଡ଼ିକି ହେଇଛି। କେବଳ ଗୋମୂତ୍ର ନୁହେଁ ସେ ଆପଣଙ୍କର